ବ୍ରାହ୍ମଣ ଦେବତାଙ୍କର ମା କାନ୍ଧରେ ପଡ଼ିଥିବା ଗାମୁଛାଟିଏ ମିଳିଲା। ମୁଁ ତା ଦେହରୁ ଷ୍ଟିକରଟା ଛଡ଼େଇଥିଲି। ସେ ନନା ଗାଳି କରିବା ଆରମ୍ଭ କଲେ, କହିଲେ ବାବା ଆପଣ କ'ଣ କଲେ? ଇଏ ଆଉ ଲୁଗାଟା ଆଉ ଦୋକାନୀ ନେବ? ଆପଣ ଷ୍ଟିକରଟା ଛଡ଼େଇ ଦେଲେ। ମୁଁ କହିଲି ଦୋକାନୀ ନେବ ମାନେ ନା ଏତେ ଗୁଡ଼ାକ ମିଳୁଛି କ'ଣ ହବ? ଏବେ ଗୋଟେ କଥା ବୋଲ ଆରମ୍ଭ ତେଣୁ ମହାପୁରୁଷ ତାକୁ 600 ବର୍ଷ ତଳେ ମାନେ ଯଜମାନେ ଏତେ ଦାନୀ ହବ ଯେ ବ୍ରାହ୍ମଣ ଉପରେ ଗଦା କରିବେ ବୋଲ ଆରମ୍ଭ ପ୍ରଭୁଙ୍କ ଦରବାର ଭିତରେ ମାନେ ଏତେ ସ୍ନେହୀ ସଂସାର ଭିତରେ ସାଧୁ ବୈଷ୍ଣବ ମାନଙ୍କୁ ମା ଦେଲେ, ବ୍ରାହ୍ମଣ ମାନଙ୍କୁ ଦେଲେ, କିଛି ଅପରାଧ ହୋଇନଥାଏ। ଆଉ ହେ ସଜ୍ଜନ ଅର୍ଥାତ୍ ଏ ସଂସାର ଭିତରେ ଆପଣ ଭାରତର ଦାନୀ ଲୋକ ସଂସାର ଭିତରେ ଆସିବେ। ପ୍ରଭୁଙ୍କ ଦରବାର ଭିତରେ ଆପଣମାନଙ୍କୁ କାହିଁକି ଏ କଥା କହୁଛୁ? ଆଜି ଦେଖନ୍ତୁ ମହାପୁରୁଷ ତାକୁ 600 ବର୍ଷ ତଳେ ଲେଖିଦେଲେ। ତେଣୁ ଭକତ ହୋଇବେ ହଜାର, ଭକତି ନଥିବ କାହାର ସମୟ ଆସିବ ଅନେକ ଭକ୍ତ ଆସିବେ, ହେଲେ ଭକ୍ତି କାହାର ନଥିବ, କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାର, ନାମ ଗାଇବେ ଅନେକ। ଆଉ ମୋର କୃଠଦନ ମୁକୁଳା ହୋଇବ ଅନ୍ଧ କାଶ୍ୟ ଦୀପରଥ। ଆଉ ସେଇ ସମୟରେ ଯୋଉ ଯୁଦ୍ଧ ପରିସ୍ଥିତି ହବ ମାଲୋ, ଭାରତ ସହିତ ମାଲୋ ଯୁଦ୍ଧ କିଏ କରିବେ? ମହାପୁରୁଷ ପୁନଶ୍ଚ କହିଛନ୍ତି, ତାକୁ ମଧ୍ୟ ମାଳିକାରେ ଲେଖା ହେଇଛି। କହିଲେ 13 ଟୋପିଆ ଯେ ଏକାଠି ହେବେ, 13 ଟୋପିଆ ଯେ ଏକାଠି ହେବେ, ଭାରତ ସହିତ ଯୁଦ୍ଧ କରିବେ, ଭାରତ ସହିତ ଯୁଦ୍ଧ କରିବେ, ଭାରତ ସହିତ ଯୁଦ୍ଧ କରିବେ। ମା 13 ଟୋପିଆ ଯେ ଏକାଠି ହେବେ। 13 ଟୋପିଆ କିଏ? ମାଲୋ କୋଉ ସମ୍ପ୍ରଦାୟର ଲୋକମାନେ ଟୋପି ପିନ୍ଧନ୍ତି ନା? ଇସଲାମିକ କଣ୍ଟ୍ରି 13ଟା ଏକାଠି ହେବେ, ଭାରତ ସହିତ ଯୁଦ୍ଧ କରିବେ। ଆଉ ଏ ଭାରତ ସହିତ ଯୁଦ୍ଧ କରିବା ସମୟରେ ଗୋଟିଏ ଦେଶକୁ ମାଲୋ ମହାପୁରୁଷ ମାଳିକାରେ ଲେଖିଛନ୍ତି ବିଶ୍ୱାସଘାତ। ସେ ଦେଶ କିଏ? ଅନେକ କହୁଛନ୍ତି ମାଳିକା ହେଇସାରିଲା ପରେ କୁହାଯାଉଛି, ନାଇଁ ଆପଣ ଆଗରୁ ଲେଖିକି ରଖନ୍ତୁ। ସେ ବିଶ୍ୱାସଘାତକ ଦେଶ ନାଁ ମଧ୍ୟ ମହାପୁରୁଷ ଲେଖିଛନ୍ତି। ସେ ବିଶ୍ୱାସଘାତକ ଯିଏ ଭାରତ ସହିତ ବିଶ୍ୱାସଘାତ କରିବ, ସେ କିଏ? କହିଲେ ବିଶ୍ୱାସଘାତକ ଅଟଇଛି ନା, ବିଶ୍ୱାସଘାତକ ଅଟଇଛି ନା, ଚୁଟି କାଟି ଦେବ ସେ ବେড়ে ସିନା, ଚୁଟି କାଟି ଦେବ ସେ ବେড়ে ସିନା, ଚୁଟି କାଟି ଦେବ ସେ ବେড়ে ସିନା। ମା ବିଶ୍ୱାସଘାତକ ହଉଛି ଚିହ୍ନା। ଚିହ୍ନା କହିଲେ ବୁଝିପାରୁଛନ୍ତି ତ? ଯେ କି ଚୁଟି କାଟି ଦେବ ସେ ବେড়ে ସିନା ଭାରତ ସହିତ ବିଶ୍ୱାସଘାତକ କରିବ ବୋଲ ଆନନ୍ଦ ଉହାନ ସହରରେ ମା କୋଭିଡ-19 ମାରାତ୍ମକ ରୋଗ ସୃଷ୍ଟି ହେଲା। ତାକୁ 600 ବର୍ଷ ତଳେ ମହାପୁରୁଷ ମାଳିକାରେ ଲେଖିଥିଲେ। ସମୟ ଦିନେ ଆସିବ ଯୋଉ ସମୟ ଭିତରେ କହିଲେ ବଳଦ ସମାନ ମଣିଷ ହୋଇବ, ମୁହେ ଲଗାଇବ ତୁଣ୍ଡି, ବଳଦ ମୁହେ ଲଗାଇବ ତୁଣ୍ଡି, ସୁଗାଳ କୁକୁର ମାରି ଖାଇ ଯିବେ ଚାତକ କହିବ ଭୁଣ୍ଡି। ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ। बोलिए महापुरुष अच्युतानंद जी की। हाथ टिके समस्त ने की दबा बोल आनंद।